ଶ୍ୟାମପୁର ନାମରେ ଛୋଟ ଗ୍ରାମଟିଏ ଥିଲା। ଗ୍ରାମର ଶେଷ ଭାଗରେ ଗୋଟିଏ ଗରିବ ବୃଦ୍ଧା ସେ ତାର ଝିଅ ସହ ରହୁଥିଲା। ଝିଅର ନାମ ଲୀଳା। ଲୀଳା ଦେଖିବାକୁ ଯେତିକି ସୁନ୍ଦର, କାମରେ ମଧ୍ୟ ନିଖୁଣ। ସେ ପ୍ରତିଦିନ ତାର ବଗିଚାର ଯତ୍ନ ନିଏ। ଦିନକର କଥା, ଲୀଳା ବଗିଚାରେ ବୁଲୁ ବୁଲୁ ଦୂରରୁ ଏକ ଶବ୍ଦ ଶୁଣିଲା। ସେ ସଙ୍ଗେ ସଙ୍ଗେ ସେଠାକୁ ଦୌଡ଼ି ଗଲା। ଗୋଟିଏ ବିଚିତ୍ର ପ୍ରାଣୀକୁ ଦେଖିଲା, ଯିଏକି ପାଣି ପିଇବା ପାଇଁ ଚିତ୍କାର କରୁଥିଲା। ଲୀଳା ସଙ୍ଗେ ସଙ୍ଗେ ପାଣି ନେଇ ତାକୁ ପାଣି ପିଇବାକୁ ଦେଲା। ହେଲେ ସେ ବିଚିତ୍ର ପ୍ରାଣୀଟି କହିଲା, ଦିଅ ମୋତେ ନୀର ସହସ୍ର କଳସ, ତେବେ ଯାଇ ମେଣ୍ଟିବ ମୋହର ଦୋଷ। ଲୀଳା ଏହି କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ଏକ ଉପାୟ ପାଞ୍ଚିଲା। ବିଚିତ୍ର ପ୍ରାଣୀକୁ କହିଲା, ବେକେ ଆସ ମୋ ସହ ଯିବା କୂପ ନିକଟେ, ତୃଷ୍ଣା ତୁମର ହୋଇବ ମେଣ୍ଟେ। ବିଚିତ୍ର ପ୍ରାଣୀ କୂପ ନିକଟକୁ ଯାଇ ସେ ତାର ତୃଷ୍ଣା ମେଣ୍ଟେଇଲା ଓ ଲୀଳାକୁ ଧନ ସମ୍ପତ୍ତିର ବରଦାନ ଦେଇ ସେଠାରୁ ଉଡ଼ିଗଲା। ଏହି ଗପରୁ ଆମେ ଶିଖିଲୁ, ଅସହାୟକୁ ସାହାଯ୍ୟ କଲେ ପ୍ରତି ବଦଳରେ ଭଗବାନ ସର୍ବଦା ସାହାଯ୍ୟ କରନ୍ତି।